ଜୟ ଜଗନ୍ନାଥ ସାଙ୍ଗମାନେ। My name is Samar. Welcome to my YouTube channel, Shine Samar. As we all know, ପଛ କିଛି ବର୍ଷରୁ ବଲିଉଡ଼ରେ ବାୟୋପିକ୍ ମୁଭିର ଡିମାଣ୍ଡ କିଛି ଅଲଗା। ଯେମିତିକି ଭାଗ ମିଲ୍ଖା ଭାଗ, ସଞ୍ଜୁ, ଶେରଶାହ ଆଉ ଏମ୍ ଏସ୍ ଧୋନି, ଏମିତି ବହୁତ ସାରା ସୁପର ଡୁପର ହିଟ୍ ମୁଭି ଅଛି, ଯେଉଁଟାକି କୌଣସି ଗୋଟେ ଲୋକର ଆତ୍ମକାହାଣୀ ଉପରେ ବନିଛି। ଠିକ୍ ସେମିତି ଏବେ ବଲିଉଡ଼ରେ ଆଉ ଗୋଟେ ମୁଭି ଆସିବାକୁ ଯାଉଛି, ଯାହାର ଟ୍ରାଇଲର ଅଲରେଡ଼ି ଆସିସାରିଛି। ଆଉ ଏଇ ମୁଭିଟି ଏକ୍ସପେକ୍ଟ କରାଯାଉଛି କି ଗୋଟେ ସୁପର ଡୁପର ହିଟ୍ ମୁଭି ହେଇପାରେ ବୋଲି। ସେ ମୁଭିଟି ହେଲା ସଞ୍ଜୟ ଲୀଲା ବଂଶାଲୀଙ୍କ ଗଙ୍ଗୁବାଇ କାଠିଆବାଡ଼ି। ଆଉ ଏଇ ମୁଭିରେ ଆଲିଆ ଭଟ୍ଟକୁ ଦେଖିବାକୁ ମିଳିବ ଗଙ୍ଗୁବାଇଙ୍କ ଭୂମିକାରେ। ଗଙ୍ଗୁବାଇ ଥିଲେ ଜଣେ ସେକ୍ସ ୱାର୍କର। ହେଲେ କ'ଣ ଥିଲା ତାଙ୍କ ଷ୍ଟୋରି, ଯାହା ପାଇଁ ସଞ୍ଜୟ ଲୀଲା ବଂଶାଲୀ ଭଳି ଜଣେ ଏତେ ବଡ଼ ଡାଇରେକ୍ଟର ଚୁଜ୍ କଲେ କି ଏହି ଷ୍ଟୋରିକୁ ସବୁ ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ? ଗଙ୍ଗୁବାଇ 16 ବର୍ଷ ବୟସରେ, ମାତ୍ର 16 ବର୍ଷ ବୟସରେ ମୁମ୍ବାଇର କାମାଠିପୁରା ବୋଲି ଗୋଟେ ଏରିଆ ଅଛି, ଯେଉଁ ଏରିଆରେ ସେ ଫସି ଯାଇଥିଲେ। କାମାଠିପୁରା basically a red light area in Mumbai, ଯେଉଁଠିକି ସେକ୍ସ ୱାର୍କର ମାନେ ରୁହନ୍ତି। ହେଲେ ଗଙ୍ଗୁବାଇ ଏମିତି କ'ଣ କରିଥିଲେ, ଯାହା ପାଇଁ ମୁମ୍ବାଇର ସବୁ ସେକ୍ସ ୱାର୍କର ଆଜି ତାଙ୍କ ଫଟୋକୁ ମାତାରାଣୀ ଭଳି ସାଇତି ରଖିଛନ୍ତି ତାଙ୍କ ନିଜ ପାଖରେ? ଆଉ ଶୁଣିବାକୁ ମିଳେ କି ସେ ଗଙ୍ଗୁବାଇ ସେକ୍ସ ୱାର୍କର ମାନଙ୍କର କୌଣସି ଗୋଟେ ଦାବି ପାଇଁ ସେ ପ୍ରଧାନମନ୍ତ୍ରୀକୁ ବି ଭେଟିଥିଲେ। ସେ ସମୟର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଚାଲନ୍ତୁ ଜାଣିବା ଗଙ୍ଗୁବାଇଙ୍କ ପୁରା ଲାଇଫ୍ ଷ୍ଟୋରି ଏଇ ଭିଡ଼ିଓରେ କି କ'ଣ ଥିଲା। ବେଳେବେଳେ କିଛି ଜିନିଷ ମୁଭିରେ, ସବୁ ଜିନିଷ ହୁଏତ ମୁଭିରେ ଦେଖା ନ ଯାଇପାରେ, କାରଣ ମୁଭିରେ ଟିକେ ମିର୍ଚି ମସଲା ତ ଏଡ୍ କରାଯାଏ, ସମସ୍ତେ ଆମେ ଜାଣିଛନ୍ତି। ବଟ୍ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ କ୍ଲିଅର୍ ଜାଣିବା କି ଆକ୍ଚୁଆଲି ଗଙ୍ଗୁବାଇଙ୍କର କ'ଣ ଥିଲା ଷ୍ଟୋରି, କ'ଣ ପାଇଁ ସେ କେମିତି ଆସି ଫସିଗଲେ କାମାଥିପୁରାରେ, ଆଉ ତାଙ୍କ ଷ୍ଟୋରି ଏତେ ମହାନ କ'ଣ ପାଇଁ ଥିଲା, ଯାହା ପାଇଁ ଆଜି ଗୋଟେ ଏତେ ବଡ଼ ଡାଇରେକ୍ଟର ଗୋଟେ ଏତେ ବଡ଼ ମୁଭି ବନେଇବାକୁ ଯାଉଛନ୍ତି। ଗଙ୍ଗୁବାଇଙ୍କ ଜନ୍ମ ହେଇଥିଲା ଗୁଜରାଟର କାଠିଆବାଡ଼ରେ। ଆଉ ତାଙ୍କ ରିଏଲ୍ ନେମ୍ ଥିଲା ଗଙ୍ଗା ହରଜୀବନ ଦାସ କାଠିଆବାଡ଼ି। ଗଙ୍ଗାର ପିଲାଟି ଦିନରୁ ଇଚ୍ଛା ଥିଲା କି ସେ କାଠିଆବାଡ଼ିରୁ ବାହାରିକି ମୁମ୍ବାଇ ଯିବେ ଆଉ ମୁମ୍ବାଇ ଯାଇ ଆଶା ପରିକର, ହେମା ମାଲିନୀ ଭଳି ଜଣେ ବହୁତ ବଡ଼ ଅଭିନେତ୍ରୀ ହେବେ ବୋଲି। ତାଙ୍କର ବହୁତ ଫେଭରାଇଟ୍ ଥିଲା ହେମା ମାଲିନୀ ଆଉ ଆଶା ପରିକର। ହେଲେ ତାଙ୍କ ଘର ଲୋକ ଚାହୁଁଥିଲେ କି ଗଙ୍ଗା ପାଠ ପଢ଼ି ଗୋଟେ ବଡ଼ ଅଫିସର ବନିବ ବୋଲି। ବଟ୍ ହେଲେ ସବୁ ତ ସମୟର ଖେଳ। ତ କ'ଣ ହେଲା ନା, ଗଙ୍ଗା 16 ବର୍ଷ ବୟସର ଥିଲା ଯେତେବେଳେ ସେ ରମନିକ ବୋଲି ଗୋଟେ ପିଲାର ପ୍ରେମରେ ପଡ଼ିଗଲା। ରମନିକ ଗଙ୍ଗାର ଘରେ କାମ କରୁଥିଲା, ଗଙ୍ଗାର ବାପାଙ୍କ ପାଖରେ କାମ କରୁଥିଲା। ଆଉ ରମନିକ ଗୁଜରାଟ ପୂର୍ବରୁ ମୁମ୍ବାଇରେ ରହିଥିଲା। ତ ଗଙ୍ଗା ରମନିକ ସହିତ ଯେତେବେଳେ କଥା ହୁଏ, ରମନିକ ସବୁବେଳେ ମୁମ୍ବାଇ ବିଷୟରେ, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ତା ସହିତ କଥାବାର୍ତ୍ତା ହୁଏ। ତ ଗଙ୍ଗାକୁ ଲାଗିଲା କି ଏଇ ହୁଏତ ମୋର ଗୋଟେ ଜରିଆ ହେଇପାରେ କି ମୁଁ ଏଠୁ ବାହାରିକି ଯାଇକି ମୁମ୍ବାଇରେ ମୋର ଯେଉଁ ସ୍ୱପ୍ନ ଅଛି ଅଭିନେତ୍ରୀ ହେବାର, ତାହା ମୁଁ ଫୁଲଫିଲ୍ କରିପାରିବି ବୋଲି। ଧୀରେ ଧୀରେ ଏ ସମ୍ପର୍କ ବହୁତ ନିବିଡ଼ ହେଇଯାଇଥିଲା ଆଉ ଘର ଲୋକମାନଙ୍କ ଏଗେନଷ୍ଟରେ ଥିଲା। ଆଉ ତାପରେ କ'ଣ, ସବୁ ଅନମେଚୁଅର ଲଭ୍ ଷ୍ଟୋରି ଭଳି ଗଙ୍ଗା ଆଉ ରମନିକ ଦୁଇ ଜଣ ଘରୁ ବାହାରି ଯାଇକି ବାହା ହେଇଯାଇଥିଲେ ନିଜ ଇଚ୍ଛାରେ ଆଉ ଗୁଜରାଟ ଛାଡ଼ି ମୁମ୍ବାଇ ଟ୍ରାଭେଲ୍ କରିଥିଲେ। ଗଙ୍ଗା ଆସିଲା ବେଳେ ଘରୁ ମାଆର କିଛି ଗହଣା ଗାଣ୍ଠି ନେଇ ଆସିଥିଲା। ମୁମ୍ବାଇରେ ବେଶ ଭଲରେ କିଛି ଦିନ ରହିଲେ ସେମାନେ। ଆଉ ତାପରେ ଗୋଟେ ଦିନ ରମନିକ କହିଲା କି ମୁଁ ଘର ଖୋଜିବା ପାଇଁ ବାହାରକୁ ଯାଉଛି ଆଉ ସେଥିପାଇଁ କିଛି ଦିନ ମୋର ଏଠି ଜଣେ ମାଉସୀ ଅଛି ଆଉ ସେ ମାଉସୀ ପାଖରେ ତୁମକୁ ରହିବାକୁ ପଡ଼ିବ। ଆଉ ଭୁଲି ଭାଲି ଗଙ୍ଗା ସେ କଥାରେ ରାଜି ହେଇଗଲା। ଭାବିଲା କି ମୁଁ ମାଉସୀଙ୍କ ପାଖରେ କିଛି ଦିନ ରହିଯାଏ ଆଉ ରମନିକ ଯାଇକି ଘର ଖୋଜିଲା ପରେ ଆମେ ନୂଆ ଘରକୁ ପଳେଇବୁ ବୋଲି। ଆଉ ରମନିକର ମାଉସୀ ଗୋଟେ ଟ୍ୟାକ୍ସିରେ ବସିକି ଆସିଲା ଆଉ ଗଙ୍ଗାକୁ ନେବା ପାଇଁ। ଗଙ୍ଗା ଆଉ ରମନିକର ମାଉସୀ ଦୁଇ ଜଣ ଗୋଟେ ଟ୍ୟାକ୍ସିରେ ବସିକି ଚାଲିଗଲେ। ଗଙ୍ଗା ଭାବୁଥିଲା, ମୁଁ ଯାଉଛି ରମନିକର ମାଉସୀ ଘରକୁ। ହେଲେ ସେ ରମନିକର ମାଉସୀ ଘରକୁ ଯାଉନଥିଲା, ସେ ଯାଉଥିଲା ମାୟାନଗରୀ ମୁମ୍ବାଇର ଗୋଟେ କାଳ କୋଠରୀ ଭିତରକୁ। ଟ୍ୟାକ୍ସିଟି ଯାଇ ରହିଲା ମୁମ୍ବାଇର ଫେମସ୍ ରେଡ୍ ଲାଇଟ୍ ଏରିଆ କାମାଥିପୁରାରେ। ଆକ୍ଚୁଆଲି ଗଙ୍ଗାର ହଜବେଣ୍ଡ ରମନିକ ଗଙ୍ଗାକୁ ମାଉସୀ ଘରକୁ ପଠାଇ ନଥିଲା, 500 ଟଙ୍କାରେ ବିକି ଦେଇଥିଲା ଗଙ୍ଗାକୁ। ଗୋଟେ ଝିଅ ଯିଏ ଘର ଦ୍ୱାର ସବୁକିଛି ଛାଡ଼ି ଗୁଜରାଟରୁ ମୁମ୍ବାଇ ପର୍ଯ୍ୟନ୍ତ ଆସିଥିଲା ଗୋଟିଏ ପିଲାର ଭରସାରେ, ଆଉ ସେ ରାକ୍ଷସ ତାକୁ 500 ଟଙ୍କାରେ ବିକି ଦେଇଥିଲା ଜଣଙ୍କ ହାତରେ। ବସ୍, ଆଉ କ'ଣ, ଗଙ୍ଗାର ସବୁ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ଆଉ କେହି ନଥିଲେ ସେଠି ଗଙ୍ଗାର କାନ୍ଦ ଶୁଣିବା ପାଇଁ କି ଗଙ୍ଗାର ଲୁହ ପୋଛିବା ପାଇଁ। ଧୀରେ ଧୀରେ ଗଙ୍ଗା ସିଚୁଏସନ୍ ହିସାବରେ ନିଜର ଲାଇଫକୁ କମ୍ପ୍ରମାଇଜ୍ କରିବାରେ ଲାଗିଲା। ଆଉ ସେ ଜାଣିସାରିଥିଲା କି ଏ ନର୍କର ଦ୍ୱାରରେ ଥରେ ପାଦ ଦେଲା ପରେ ବାହାରିବା ଅସମ୍ଭବ ବୋଲି। ଗଙ୍ଗା ହରଜୀବନ ଦାସ ଏବେ ତାର ନୂଆ ନାଁରେ ବଞ୍ଚିବା ଆରମ୍ଭ କରିଦେଇଥିଲା, ଗଙ୍ଗୁ। ଗୋଟେ ରାତିରେ ଶୌକତ ଖାନ ବୋଲି ଜଣେ ଗୁଣ୍ଡା ମବାଲି ମୁମ୍ବାଇର, ସେ କାମାଠିପୁରା ଆସିଥିଲା। ସେ ଗଙ୍ଗା ସହିତ ଜବରଦସ୍ତି କରିବାରେ ଲାଗିଲା ଆଉ ନିର୍ଦ୍ଦୟୀ ଭାବରେ ତାକୁ ଟର୍ଚର କରିବାକୁ ଲାଗିଲା ଆଉ ଟର୍ଚର କରି ଚାଲି ଯାଇଥିଲା। ଠିକ୍ କିଛି ଦିନ ପରେ ପୁଣି ସେ ଆସିଲା ଆଉ ଏଥର ତା'ର ଟର୍ଚର ଏତେ ଭୟାନକ ଥିଲା ଯେ ଗଙ୍ଗାକୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିଲା। ଆଉ ଗଙ୍ଗା ହସ୍ପିଟାଲରେ ଶପଥ ନେଲା କି ଆଉ ସେ ଏ ଟର୍ଚର ସହିବ ନାହିଁ, ସେ ପତା ଲଗେଇକି ରହିବ କି ଏ ଲୋକ କିଏ ବୋଲି। କେଉଁଠି ନା କେଉଁଠି ଗଙ୍ଗାର ମନରେ ଗୋଟେ ରିଭେଞ୍ଜ ନେବାର, ଗୋଟେ ବଦଲା ନେବାର ମନୋଭାବନା କ୍ରିଏଟ୍ ହେଇଗଲା। ଆଉ ପରେ ସେ ଆସି ପଚରା ଉଚରା କଲା ପରେ ଜାଣିବାକୁ ପାଇଲା କି ସେ ମୁମ୍ବାଇର ଗୋଟେ ବହୁତ ବଡ଼ ଡନ୍, ବହୁତ ହି ଫେମସ୍ ଡନ୍ କରିମ ଲାଲାର ଲୋକ ବୋଲି। ଗଙ୍ଗା ଗୋଟେ ଦିନ ଡାଇରେକ୍ଟ କରିମ ଲାଲାର ଘରକୁ ଚାଲିଗଲା। କରିମ ଲାଲା ଗଙ୍ଗାକୁ ନିଜ ଘରର ଛାତ ଉପରେ ବସାଇଲେ ଆଉ କିଛି ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ହେଲେ ଗଙ୍ଗା ପାଣି ପିଇବା ପାଇଁ ବି ମନା କରିଦେଇଥିଲା ସେଠି, କାରଣ ଗଙ୍ଗା ଜାଣିଯାଇଥିଲା କି କରିମ ଲାଲା ତାକୁ ତା ଘରେ ଜାଗା ଦେଲେନି, କାରଣ ଗୋଟେ ସେକ୍ସ ୱାର୍କର ଘରେ ରହିଲେ ହୁଏତ ଘର ଅପବିତ୍ର ହେଇଯିବ। ଯେତେବେଳେ କରିମ ଲାଲା ଗଙ୍ଗାକୁ ଖାଇବା ପାଇଁ କହିଲେ, ଗଙ୍ଗା ସେତେବେଳେ କହିଥିଲେ କି ନା, ଯଦି ମୋ ପାଦ ପଡ଼ିବା ଦ୍ୱାରା ତୁମ ଘର ଅପବିତ୍ର ହେଇଯିବ, ତାହେଲେ ମୁଁ ଖାଇବା ଦ୍ୱାରା ଏ ବାସନ ବି ଅପବିତ୍ର ହେଇଯାଇପାରେ, ତ ମୁଁ ଏଠି ଖାଇବା ପାଇଁ ଆସିନି। ତ କରିମ ଲାଲା ଗୋଟେ ଡନ୍ ହେଲେ ବି କେଉଁଠି ନା କେଉଁଠି ନା କଥାଟା ତାଙ୍କ ହୃଦୟକୁ ବହୁତ ଆଘାତ ଦେଇଥିଲା। ତ କରିମ ଲାଲା ଜାଣିବା ପାଇଁ ଚାହିଁଲେ କି କ'ଣ ହେଇଛି, କ'ଣ ପାଇଁ ଆସିଛ ତୁମେ। ଆଉ ଗଙ୍ଗୁ କରିମ ଲାଲାକୁ ଶୌକତ ବିଷୟରେ ସବୁ ଜିନିଷ କହିଲା। କହିଲା ପରେ କରିମ ଲାଲା ପ୍ରତିଶ୍ରୁତି ଦେଲା କି ଡରିବାର କୌଣସି ଆବଶ୍ୟକ ନାହିଁ, ଯାଅ, ନେକ୍ସଟ ଟାଇମ୍ ଯେତେବେଳେ ଶୌକତ ସେ ଜାଗା ଉପରକୁ ଆସିବ, ବସ୍ ମୋତେ ଗୋଟେ ଇନଫର୍ମ କରିଦେବ। ଏ କଥା ଶୁଣି ଗଙ୍ଗୁକୁ ବହୁତ ଭଲ ଲାଗିଲା, ତା ଆଖିରେ ଲୁହ ଆସିଗଲା। ଆଉ ସେ କ'ଣ କଲା, ବ୍ୟାଗ୍ରୁ ଗୋଟେ ଛୋଟ ସୂତାଟେ ବାହାର କରି ତ କରିମ ଲାଲାର ହାତରେ ବାନ୍ଧିଦେଲା। ବାନ୍ଧି ଦେଇ କହିଲା କି ଆଜି ଯାଏଁ କୌଣସି ପୁରୁଷ ମୋତେ ଏତେ ସିକ୍ୟୋର ଫିଲ୍ କରେଇ ନାହିଁ। ସବୁବେଳେ ସବୁ ପୁରୁଷ ଆସିଛନ୍ତି, କୌଣସି ନା କୌଣସି ଖରାପ ବ୍ୟବହାର କରି ଚାଲି ଯାଇଛନ୍ତି, ଆଉ ପ୍ରଥମ ଥର ପାଇଁ ମୋତେ ଯିଏ ପସନ୍ଦ ହେଲେ ମୁଁ ତାଙ୍କୁ ନିଜର ଭାଇ, ରାଖୀ ଭାଇ ବୋଲି ମାନିବା ପାଇଁ ଚାହୁଁଛି। କିଛି ଦିନ ପରେ ଶୌକତ ଖାନ ପୁଣି ଆସିଲା କାମାଠିପୁରା। ଯେମିତି କରିମ ଲାଲା କହିଥିଲା, ଠିକ୍ ସେମିତି ଗଙ୍ଗୁ କରିମ ଲାଲାକୁ ଇନଫର୍ମ କରିଦେଲା। लाला को घर बसते हुए देखना पसंद है, उजड़ते हुए नहीं। ଆଉ କରିମ ଲାଲା ସାଙ୍ଗେ ସାଙ୍ଗେ ଆସିଯାଇଥିଲା ସେ ଏରିଆକୁ, କାମାଠିପୁରାକୁ, ଆଉ ଆସି ଶୌକତ ଖାନକୁ ମାରି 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 ମରଣର ମୁହଁ ଯାଏ ନେଇଯାଇଥିଲା। ଆଉ ଗଲାବେଳେ କହିଦେଇ ଯାଇଥିଲା କି ଗଙ୍ଗୁ ମୋର ରାକ୍ଷୀବନ୍ଧା ଭଉଣୀ, ତ ଯଦି ତା ସହିତ କେହି ବି କୌଣସି ଅଭଦ୍ରାମୀ କରେ, ତ ଯେଉଁ ହାଲ ଆଜି ଶୌକତ ଖାନର ହେଲା, ଠିକ୍ ସେଇ ହାଲ ସମସ୍ତଙ୍କର ହେବ। ସେଇ ପରିସ୍ଥିତି ମୁଁ ସମସ୍ତଙ୍କର କ୍ରିଏଟ୍ କରିବି ଯଦି ତା ସହିତ କୌଣସି ଖରାପ ବ୍ୟବହାର କେହି କରେ। ଆଉ ବାସ୍ ତାପରେ କ'ଣ, କରିମର ଏମିତି କହିବା ଦ୍ୱାରା କାମାଠିପୁରାରେ ଗଙ୍ଗୁର ରେସ୍ପେକ୍ଟ ବହୁତ ହି ବଢ଼ିଯାଇଥିଲା, କାରଣ କରିମ ଗୋଟେ ବହୁତ ବଡ଼ ଡନ୍ ଥିଲା ସେ ସମୟରେ। ଆଉ ସେ ଆସି ଯଦି ଗଙ୍ଗୁକୁ କହୁଛି ମୋ ଭଉଣୀ ବୋଲି, ତାହେଲେ ସମସ୍ତେ ଗଙ୍ଗୁକୁ ଯେମିତି ମାନେ ସାଲ୍ୟୁଟ୍ କରିବାରେ ଲାଗିଲେ। ଧୀରେ ଧୀରେ ଗଙ୍ଗୁ କାମାଠିପୁରାର ଗୋଟେ ନର୍ମାଲ ସେକ୍ସ ୱାର୍କରରୁ କାମାଠିପୁରାର ଲୋକାଲ ଇଲେକ୍ସନ୍ ଜିତି ଗୋଟେ ଲିଡର ବନିଯାଇଥିଲା। ଆଉ ତାପରେ ଗୋଟେ ଲିଡର ବନିଲା ପରେ ଏତେ ପାୱାର ଆସିଯାଇଥିଲା ଯେ ତା ପାଖରେ, ତ ସେ ବହୁତ କିଛି ଭଲ କରିବାକୁ ଲାଗିଲା ସବୁ ସେକ୍ସ ୱାର୍କର ମାନଙ୍କର। ଯେମିତିକି ଯେଉଁ ଝିଅମାନଙ୍କୁ ଧୋକାରେ ନେଇକି ଆସିଥିଲେ, ଯେଉଁମାନେ ଇଚ୍ଛୁକ ନଥିଲେ ଏଭଳି କୌଣସି କାମ କରିବା ପାଇଁ, ସେ ସମସ୍ତଙ୍କୁ ଗଙ୍ଗୁ ବାହାର କରିଦେଇଥିଲା ସେ ଜାଗାରୁ। ମାନେ ତାଙ୍କୁ ତାଙ୍କ ନିଜ ହିସାବରେ ବଞ୍ଚିବାର ଗୋଟେ ନୂଆ ଲାଇଫ୍ ଦେଇଥିଲା ଗଙ୍ଗୁ ସେମାନଙ୍କୁ। ଆଉ ଯେଉଁମାନେ ସେଠି ଥିଲେ କିନ୍ତୁ ଚାହୁଁଥିଲେ କି ଆମେ ବାହାରେ ଯାଇ ଅଲଗା ଲାଇଫ୍ ବଞ୍ଚିବୁ, ଏ ଲାଇଫ୍ ଆମକୁ ଆଉ ଦରକାର ନାହିଁ ବୋଲି, ସେ ସମସ୍ତଙ୍କୁ ସେଠୁ ବାହାର କରିଥିଲା। ଆଉ ଯେଉଁମାନେ ସେଠି ରହିବା ପାଇଁ ବି ଚାହିଁଲେ, ତାଙ୍କ ପାଇଁ ଯାହା ସୁବିଧା ହେଇପାରିବ, କାରଣ ଯେହେତୁ ଗଙ୍ଗୁର ପାୱାର ବହୁତ ଅଧିକ ବଢ଼ିଯାଇଥିଲା, ଯାହା ସୁବିଧା ହେଇପାରିବ ସେ ସବୁ ସୁବିଧା ସେ କରିବାରେ ଲାଗିଥିଲା। ଗଙ୍ଗୁବାଇର ଭାଷଣ ଶୁଣି ଲୋକମାନେ ସ୍ଥଗିତ ହେଇଯାଉଥିଲେ। ଆଜାଦ ମଇଦାନରେ ସେ ଗୋଟେ ଭାଷଣ ଦେଇଥିଲେ, ଯାହା ପରେ ସମସ୍ତେ ତାଙ୍କୁ ମା ଭଳି ମାନିବାକୁ ଲାଗିଲେ। ମାନେ ଯେତେ ବି ସେକ୍ସ ୱାର୍କର ଥିଲେ ମା ଭଳି ମାନିବା ପାଇଁ ଲାଗିଲେ। ଆଉ ସେ ନିଜେ ବି କହିଥିଲେ କି କାମାଠିପୁରାର ସବୁ ସେକ୍ସ ୱାର୍କର ମାନଙ୍କର ମୁଁ ମା ବୋଲି। कुमारी आपने छोड़ा नहीं और श्रीमती कभी किसी ने बनाया ही नहीं। ठान लिया गंगू ने, हमारे बच्चों को इनको शिक्षा का हक दिलाकर ही रहूंगी और समाज में इंसान की तरह जीने का हक मैं लेकर ही रहूंगी। अरे जब शक्ति, संपत्ति, सद्बुद्धि, ये तीनों ही औरतें हैं, तो इन मर्दों को किस बात का गुरूर कि आजाद मैदान में भाषण देते वक्त गंगूबाई ने आंखें झुका कर नहीं, आंखें मिलाकर अपने हक की बात की है भाई। 1960ରେ କାମାଥିପୁରାରେ ସେଣ୍ଟ ଆନ୍ଥୋନି ଗର୍ଲସ ହାଇସ୍କୁଲ ବନାଯାଇଥିଲା। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା କି କାମାଥିପୁରା ଏରିଆକୁ ହିଁ ହଟେଇ ଦେବା ପାଇଁ, କୌଣସି ସେକ୍ସ ୱାର୍କର ଏଠି ରହିବେନି କି କୌଣସି ସେ ଘର କି ସେସବୁ ଜିନିଷ ଏଠି ହେବ ନାହିଁ ବୋଲି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁଥିଲା। ତ ଗଙ୍ଗୁ ଏସବୁ କଥା ଶୁଣିବା ପରେ ତ ସେ ଏ ଜିନିଷ ଏଗେନଷ୍ଟରେ ଥିଲା, କାରଣ ତା ହିସାବରେ କି ଯେଉଁମାନେ ଯାହା ବି କରିକି ପେଟ ପୋଷୁଛନ୍ତି, ତ ସେ କରିବା ଦରକାର ବୋଲି। ଜଣା ନାହିଁ କେତେ ଠିକ୍, କେତେ ଭୁଲ, ବଟ୍ ହଁ, ସେ ମାନୁଥିଲା କି ଯଦି ମୁମ୍ବାଇରେ କାମାଥିପୁରା ନଥାନ୍ତା, ତାହେଲେ ହୁଏତ ନର୍ମାଲ ଯେଉଁ ଝିଅ ବୋହୂମାନେ ଅଛନ୍ତି, ସେମାନେ ମୁମ୍ବାଇର ରାସ୍ତାରେ ସେଫଲି ବୁଲି ପାରିନଥାନ୍ତେ। ଆଉ ତାପରେ ଗଙ୍ଗୁବାଇ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହିତ ମିଟିଂ ଫିକ୍ସ କରାଇଲେ। କୌଣସି ନା କୌଣସି ମାଧ୍ୟମରେ, କୌଣସି ନା କୌଣସି ଜରିଆରେ, କାରଣ ଏତେ ପାୱାର ତାଙ୍କ ପାଖରେ ସେତେବେଳେ ଥିଲା, ତ ସେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସହିତ ମିଟିଂ ଫିକ୍ସ କରାଇଲେ ଆଉ ଏସବୁ ଜିନିଷ ଡିସ୍କସନ୍ କଲେ। ଆଉ ନେହେରୁଙ୍କୁ ସେ ରିକ୍ୱେଷ୍ଟ କଲେ କି କାମାଥିପୁରା ଯେମିତି ଅଛି ସେମିତି ଥାଉ, କାମାଥିପୁରାକୁ ନ ହଟାଯାଉ ବୋଲି। ଏସବୁ ଶୁଣିଲା ପରେ ନେହେରୁ ପଚାରିଲେ ତାଙ୍କୁ କି ତମେ ଏ ଧନ୍ଦାରେ କ'ଣ ପାଇଁ ଆସିଲ? ତମେ ଚାହିଁଥିଲେ ଗୋଟେ ଭଲ ଚାକିରି ମିଳିପାରିଥାନ୍ତା, ଭଲ ଘର ମିଳିପାରିଥାନ୍ତା, ଭଲ ସ୍ୱାମୀ ମିଳିପାରିଥାନ୍ତା, ତମେ ଭଲ ରହିପାରିଥାନ୍ତା, କିନ୍ତୁ ଏ ଧନ୍ଦାରେ କ'ଣ ପାଇଁ? ଆଉ ଗଙ୍ଗୁବାଇ ଆନ୍ସର୍ ଦେଇଥିଲା କି ଯଦି ତମେ ମୋତେ ସ୍ତ୍ରୀ ହିସାବରେ ସ୍ୱୀକାର କରିବ, ତାହେଲେ ମୁଁ ସବୁ ଜିନିଷ ଛାଡ଼ିଦେବି, ସବୁ ଧନ୍ଦା ଛାଡ଼ିଦେବି। ଛାଡ଼ିଦେଇ ଯେମିତି ଗୋଟେ ନର୍ମାଲ ଲାଇଫ୍ ଜିଅନ୍ତି, ମୁଁ ସେଇ ଲାଇଫ୍ ଜିଇବା ପାଇଁ ରେଡ଼ି ଅଛି। କ'ଣ ତମେ ମୋତେ ସ୍ତ୍ରୀ ହିସାବରେ ଗ୍ରହଣ କରିବା ପାଇଁ ରେଡ଼ି ଅଛ କି? ଆଉ ପ୍ରଧାନମନ୍ତ୍ରୀ ଏ କଥା ଶୁଣି ରାଗି ଯାଇଥିଲେ। ଆଉ ହଠାତ୍ ଗଙ୍ଗୁବାଇ କହିଲେ କି ରାଗନ୍ତୁନି, ମୁଁ ମୋର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ବସ୍ ଆପଣଙ୍କୁ ଏଇଆ ଜଣାଇବା ପାଇଁ ଚାହୁଁଥିଲି କି ଜ୍ଞାନ ଦେବା ବହୁତ ସହଜ, ହେଲେ ଆପଣେଇବା ବହୁତ କଷ୍ଟ। ଆଉ ତାପରେ ପ୍ରଧାନମନ୍ତ୍ରୀ ଗଙ୍ଗୁକୁ କଥା ଦେଲେ କି ସେ ଯେଉଁ ଡିମାଣ୍ଡ ନେଇ ଆସିଛନ୍ତି ତାଙ୍କ ପାଖକୁ, ତାକୁ ସେ ନିଶ୍ଚିତ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଗଙ୍ଗୁ ଫେରି ଆସିଥିଲେ। ଆଉ ତାପରେ କାମାଥିପୁରା ଯେମିତି ଥିଲା, ଆଜି ଯାଏଁ ବି ଠିକ୍ ସେମିତି ଅଛି। ଆଉ ଆଜି ଯାଏଁ ବି ସବୁ ସେକ୍ସ ୱାର୍କର ମାନେ ଗଙ୍ଗୁର ଫଟୋକୁ ମା ଭଳି, ମାର ଫଟୋ ଭଳି ସାଇତି ରଖିଛନ୍ତି ନିଜ ନିଜ ପାଖରେ। ଆଉ ଗଙ୍ଗୁବାଇର ମୃତ୍ୟୁ ପରେ କାମାଥିପୁରାରେ ଗୋଟେ ଷ୍ଟାଚୁ ବନାଗଲା, ଆଉ ଯେଉଁ ଷ୍ଟାଚୁ ଆଜି ବି ଗଲେ କାମାଥିପୁରାରେ ଦେଖିବାକୁ ମିଳେ। ସିଚୁଏସନ୍ ମଣିଷକୁ ଭୁଲ ବାଟରେ ନେଇଯାଇଥାଏ ସତ, ହେଲେ କିଛି ଲୋକ ଅଛନ୍ତି ଏ ଦୁନିଆରେ ଯେଉଁମାନେ ସେ ସିଚୁଏସନ୍ରୁ କେବଳ ନିଜକୁ ନୁହେଁ, ନିଜ ସହିତ ଅନ୍ୟମାନଙ୍କୁ ବି ବାହାର କରି ଦୁନିଆ ଆଗରେ ଗୋଟେ ଉଦାହରଣ ପାଲଟି ଯାଇଥାନ୍ତି। ଠିକ୍ ସେଇଭଳି ଗଙ୍ଗୁବାଇ ଜଣେ ଲୋକ ଥିଲା। Thank you so much for watching this video. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ପ୍ରତିଟି ଭିଡ଼ିଓ କିଛି ନା କିଛି ଗୋଟେ ଇନଫର୍ମେଟିଭ୍ ରହିବ, that's for sure. Keep doing good work, keep helping the people, keep sharing my videos. Thank you so much.